ଜଲାଦ ମଙ୍ଗଳ ପାଣ୍ଡେକୁ ଫାଶୀ ଦେବାକୁ ମନା କରିଦେଇଥିଲେ। ଇଂରେଜ ଚଳାଇଥିଲେ ଏମିତି ଚାଲ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ମଙ୍ଗଳ ପାଣ୍ଡେ ବିଦ୍ରୋହ ବିଗୁଲ ଫୁଙ୍କିଥିଲେ। ଏଥିରେ ଇଂରେଜମାନେ କମ୍ପି ଉଠିଥିଲେ। ବହୁତ କମ୍ ଲୋକ ଜାଣନ୍ତି କି ସେ କାଳେ ଇଂରେଜଙ୍କ ଦ୍ୱାରା ଗିରଫ ହୋଇଯିବେ। ଏଥିପାଇଁ ମଙ୍ଗଳ ପାଣ୍ଡେ ନିଜକୁ ଗୁଳି ମାରିଦେଇଥିଲେ, କିନ୍ତୁ ଚିକିତ୍ସା ଦ୍ୱାରା ସେ ଭଲ ହୋଇଯାଇଥିଲେ। ବିଦ୍ରୋହ ଆରମ୍ଭରୁ ଶହୀଦ ହେବା ଯାଏ ଆସନ୍ତୁ ଜାଣିବା ମଙ୍ଗଳ ପାଣ୍ଡେଙ୍କର ସଂଘର୍ଷର କାହାଣୀ। 29 ମାର୍ଚ୍ଚ 1857ରେ ନିଜ କୋଠରୀରେ ବସିଥିଲେ ମଙ୍ଗଳ ପାଣ୍ଡେ। ଇଂରେଜଙ୍କ ସହ ଲଢ଼ିବା ପାଇଁ ମନରେ ସ୍ଥିର ଉପାୟ ବାହାର କରୁଥିଲେ। ହଠାତ୍ ଉଠିପଡ଼ିଲେ, ବନ୍ଧୁକ ମଥାରେ ଦେଇ ଚୁମା ଦେଲେ, ବନ୍ଧୁକ ଗୁଳି ଭରିଲେ ଏବଂ ଭାରତ ମାତା କି ଜୟ କହି ବାରାକପୁରରେ ସେଇ କୋଠରୀରୁ ବାହାରି ପଡ଼ିଥିଲେ। ବାହାରକୁ ଆସି ପରେଡ୍ ଗ୍ରାଉଣ୍ଡ ଆଡ଼କୁ ଚାଲିଯାଇଥିଲେ। ଯେତେବେଳେ ଅନ୍ୟ ସିପାହୀମାନଙ୍କୁ ତାଙ୍କୁ ରୋକିବାକୁ ଚାହୁଁଥିଲେ, ସେ କହିଲେ, ସ୍ୱତନ୍ତ୍ରା ଦେବୀ ଆମକୁ ଡାକୁଛନ୍ତି, ଆଉ ବ୍ୟର୍ଥରେ ପ୍ରତୀକ୍ଷା କରନ୍ତୁ ନାହିଁ। ଫିରିଙ୍ଗିମାନଙ୍କୁ ପୂରା ସଫା କରିବାର ସମୟ ଆସିଯାଇଛି। ଏହାପରେ ସିଏ ବି ତାଙ୍କୁ ରୋକିବାକୁ ଚେଷ୍ଟା କଲେ ନାହିଁ। ମଙ୍ଗଳ ପାଣ୍ଡେ ପ୍ରଥମେ ସାର୍ଜେଣ୍ଟ ମେଜର ହୁସେନଙ୍କୁ ଗୁଳି ମାରିଥିଲେ। ପୁଣି ଦ୍ୱିତୀୟରେ ଅଫିସର ଲେଫ୍ଟନାଣ୍ଟ ବବ୍, ଯିଏ ଘୋଡ଼ାରେ ବସିଥିଲେ। ସେ ମଙ୍ଗଳ ପାଣ୍ଡେଙ୍କ ଆଡ଼କୁ ଆସିଥିଲେ। ମଙ୍ଗଳ ପାଣ୍ଡେ ଦ୍ୱିତୀୟରେ ଗୁଳି ଚଳାଇଥିଲେ, ଯାହାକି ଘୋଡ଼ାଠାରେ ବାଜିଥିଲା। ଅଫିସର ଜଣକ ତଳେ ପଡ଼ିଗଲେ ଏବଂ ପୁଣି ମଙ୍ଗଳ ପାଣ୍ଡେ ନିଜ ଖଣ୍ଡାରେ ତାଙ୍କୁ ହାଣି ଦେଇଥିଲେ। ଏଇ ବିଦ୍ରୋହରେ ବଡ଼ ଅଫିସରଙ୍କ ପାଖରେ ପହଞ୍ଚିଗଲା। କର୍ଣ୍ଣେଲ ହୁଇଲଙ୍କ ଘଟଣାସ୍ଥଳରେ ପହଞ୍ଚିଗଲେ ଏବଂ ଗର୍ଜନ କରି ସିପାହୀମାନଙ୍କୁ ଆଦେଶ ଦେଲେ, ମଙ୍ଗଳ ପାଣ୍ଡେକୁ ବନ୍ଦୀ କରି ନିଅ। କିନ୍ତୁ କେହି ସିପାହୀ ହଲିଲେ ନାହିଁ। ଓଲଟି ଜଣେ ସିପାହୀ ସେଇଭଳି ଗର୍ଜନ କରି କହିଲେ, ଆମେ ଆମର ଶେଷ ନିଶ୍ୱାସ ଯାଏ ଏ ବ୍ରାହ୍ମଣ ସିପାହୀଙ୍କୁ ରକ୍ଷା କରିବୁ। ସିପାହୀ ଏଇଭଳି ଭାବେ ଦେଖି ହୁଇଲର ବୁଝିଗଲେ କି ଏବେ ଏଠାରୁ ଫେରିଯିବା ହିଁ ଭଲ ହେବ। ସେ ନିଜର ବଙ୍ଗଳାକୁ ଫେରିଗଲେ। ବିଦ୍ରୋହର ଏହି ଘଟଣାରେ ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା। ବହୁ ଶୀଘ୍ର କର୍ଣ୍ଣେଲ ହେୟର୍ସ ସୈନିକମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ମଙ୍ଗଳ ପାଣ୍ଡେ ବୁଝିଗଲେ ଏବେ ଗିରଫ ହେବା ବେଳ ଆସିଗଲା। କିନ୍ତୁ ସେ ଚାହୁଁନଥିଲେ ଇଂରେଜ ହାତରେ ଧରାଦେବେ। ଏଇ ସ୍ଥିତିରେ ସେ ନିଜ ବନ୍ଧୁକ ଛାତିରେ ଲଗାଇ ଆଉ ଗୁଳି ଚଳାଇଥିଲେ। କିନ୍ତୁ ଭାଗ୍ୟ ଆଉ କିଛି ଚାହୁଁଥିଲା। ମଙ୍ଗଳ ପାଣ୍ଡେ କେବଳ ଆହତ ହୋଇଥିଲେ, ମରିନଥିଲେ। ଗୋରା ସିପାହୀମାନେ ତାଙ୍କ ପାଖକୁ ଆସିଥିଲେ ଏବଂ ମଙ୍ଗଳ ପାଣ୍ଡେ ବଞ୍ଚିଛନ୍ତି ବୋଲି ତାଙ୍କୁ ଉଠାଇ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇଥିଲେ। ସେ ଶୀଘ୍ର ସୁସ୍ଥ ହୋଇଯାଇଥିଲେ। ଏପଟେ ତାଙ୍କ ଉପରେ ସୈନିକ କୋର୍ଟରେ ଅଭିଯୋଗ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେଙ୍କୁ ପଚରାଯାଉଥିଲା କି ଆଉ କିଏ ଲୋକ ତମ ସାଥିରେ ଅଛନ୍ତି। ମଙ୍ଗଳ ପାଣ୍ଡେ ନିର୍ଭୀକ ହୋଇ କହିଲେ, 3 ଜଣ ଇଂରେଜମାନଙ୍କୁ ମୁଁ ଏକଲା ହିଁ ହତ୍ୟା କରିଛି। ତାଙ୍କର ମୋର କୌଣସି ଶତ୍ରୁତା ନଥିଲା, କିନ୍ତୁ ମୋର ଦେଶ ଓ ଧର୍ମ ରକ୍ଷା ପାଇଁ ଏମିତି କରିବାକୁ ମୋତେ ପଡ଼ିଲା। ଅଭିଯୋଗ ସମୟରେ ଅନେକ ସାକ୍ଷୀ ପ୍ରମାଣକୁ ଉପସ୍ଥାପନ କରାଗଲା ଏବଂ ଶେଷରେ ଜଜ୍ ମଙ୍ଗଳ ପାଣ୍ଡେଙ୍କୁ ଫାଶୀ ଦଣ୍ଡ ଶୁଣାଇଦେଲେ। 8 ଏପ୍ରିଲ ଫାଶୀ ଦେବା ତାରିଖ ଠିକ୍ କରାଗଲା, କିନ୍ତୁ ବାରାକପୁରରେ କୌଣସି ଜଲାଦ ମଙ୍ଗଳ ପାଣ୍ଡେଙ୍କୁ ଫାଶୀ ଦେବାକୁ ପ୍ରସ୍ତୁତ ହେଲେ ନାହିଁ। ଏହାପରେ କୋଲକାତାରୁ ଜଲାଦ ଅଣାଗଲା ଏବଂ ମଙ୍ଗଳ ପାଣ୍ଡେଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇ ଦେଇଥିଲେ।